ಇಲ್ಲ ಸಂಸ್ಥೆ ಸಂಸ್ಥೆ ಅಭಿನಂದನ್ ಸಾರ್ ಬುಧವಾರ ಜಯಜಿ ಆಜ್ಞೆ ಆಮೆ ಪಡಿಯಾ ଦଶମିକ ସଂଖ୍ୟାର ପରିଚୟ ସ୍ୱରୂପ ପରିଚୟ ଭଗ୍ନାଂଶ ଭଗ୍ନାଂଶ ପ୍ରକାରାଙ୍ଗ ସେ ଯୋଉ ଭଗ୍ନାଂଶ କେତେ ପ୍ରକାର ଯୋଉ ପଢ଼ିଥିଲେ ସେ ଭଗ୍ନାଂଶ ହେଉଛି ତିନି ପ୍ରକାର ସାଧାରଣ ଭଗ୍ନାଂଶ ଦଶମିକ ଶତକଡ଼ା ସେମାନେ ଏଇ ପଞ୍ଚମ ଶ୍ରେଣୀରେ ଭଗ୍ନାଂଶ ଯୋଗ ବିୟୋଗ ଗୁଣନ ହରଣ ଯାଇସାରିଛି ଦ୍ୱିତୀୟ ଯୋଉ ଭଗ୍ନାଂଶ ଦ୍ୱିତୀୟ ପ୍ରକାର ଯୋଉ ରହିଛି ଦଶମିକ ସଂଖ୍ୟା ଆଜି ଦଶମିକ ସଂଖ୍ୟା ସହିତ ଆମେ ପରିଚିତ ହେବା ଦଶମ ସଂଖ୍ୟା ଅତି ସହଜ ସରଳ ଭାବରେ ଆମେ ଦଶମୀ ସଂଖ୍ୟାର ସମସ୍ତ ଶିକ୍ଷାକୁ ଶିଖିବା ନାହିଁ ତାପରେ ବହି ଯିବା ବହିରେ କ'ଣ ଅଛି ଧୋକା ଦିଆଯିବ ତେଣୁକରି ପ୍ରଥମେ ଆଗରେ ବୁଝିବା ଯେ ଦଶମିକ ସଂଖ୍ୟାରେ କହିବା କ'ଣ ବୁଝନ୍ତି ଏଠି ପ୍ରଥମେ ଦେଖିବା ଏ ଯେପରି କରିଛେ ତେବେ ଲକ୍ଷ୍ୟ କରିଥିଲେ ଏଇ ବିନ୍ଦୁଟି ହେଉଛି ଦଶମିକ ବିନ୍ଦୁ ଗୋଟିଏ ଦଶମିକ ବିନ୍ଦୁର ଏଇଟା ଯଦି ଦଶମିକ ବିନ୍ଦୁ ଦିଆଯାଏ ଏଇ ପାଠ ହେଉଛି ଧ୍ୟାନ ପାଠ ଦେଖିବା ଦଶମିକର ଡାହାଣ ପାର୍ଶ୍ୱ ଆମେ ଦେଖିବା କଣ ପଢିବା ନା ଦଶମିକର ପ୍ରଥମେ ଡାହାଣ ପାର୍ଶ୍ୱରେ ଆମେ ଦଶମିକ ବା ଦଶାଂଶ ଏକ ଯୁକ୍ତ ଦଶ ଶତାଂଶ ଏକ ଯୁକ୍ତ ଶହେ ଶହଶାଂଶ ଏକ ଯୁକ୍ତ ହଜାରେ ହଇଲା ଯାହାକୁ ପଢୁଛନ୍ତି ଏକ ଯୁକ୍ତ ପୁଣି ବାମ ପାଖକୁ ଯୋଉ ପଢୁଛେ ବାମ ପାଖରେ ଏକ ଘରକୁ ଏକ ତଥା ଦଶକ ଘରକୁ ଦଶ ସତର ଘରକୁ ଶହେ ଏବଂ ହଜାର ଘରକୁ ହଜାର ଏ ହେଉଛି ଦଶମିକ ସଂଖ୍ୟାରେ ଆମେ ପରିଚୟ କରିଲେ ଦଶମିକ ସଂଖ୍ୟାରେ ଆମେ ସଂଖ୍ୟା ପଦ୍ଧତିରେ ଆମେ ଦେଇକି କିପରି ଭାବରେ ପଢିବା ତାହା ତୁମକୁ ମୁଁ ବୁଝାଉଛି ଏଠି ଆମେ ସମସ୍ତେ ବୁଝିବା ଅକ୍ଷର କେମିତି ପଢିବା ସମସ୍ତେ ଖାତା ଲେଖିବା ଏଠି ତିନି ଦଶମିକ ଦୁଇ ଲେଖିବା ତିନି ଦଶମିକ ଦୁଇ ଦଶାଂଶ ଏଠି ଯଦି ଦିଆହେଲା ଚାରି ଦଶମିକ ଦୁଇ ପାଞ୍ଚ ଦଶମିକ ଉପରେ ଆମେ ଦେଖୁ ସେ ସଂଖ୍ୟାକୁ ପଢ଼ନ୍ତି କେବେ ତାକୁ ପଚିଶ କହିବା ନାହିଁ ତାହାକୁ କହିବା କେତେ ନା ଦୁଇ ଦଶମିକ ପାଞ୍ଚ ବା ଚାରି ଦଶମିକ ଦୁଇ ପାଞ୍ଚ ଆମେ ଲେଖିବା ସେଇ ଦୁଇ ପାଞ୍ଚର ଅର୍ଥ ହେଉଛି ଦୁଇ ଦଶାଂଶ ପାଞ୍ଚ ଶତାଂଶ ବା ଲେଖିପାରିବା ଆମେ କ'ଣ ନା ଚାରି ଦଶମିକ ଦୁଇ ଦଶାଂଶ ଦେଖିବା ଦଶମିକ ସଂଖ୍ୟାରେ ଆମେ ଯେମିତି ଲେଖୁଥିଲେ ଅକ୍ଷରରେ ସେମିତି ଏକ ଅକ୍ଷର ଅଛି ଆମେ ଦଶମିକରେ ଲେଖିବା ଯେ ଦୁଇ ଦଶମିକ ପାଞ୍ଚ ଦଶାଂଶ ଓ ଚାରି ଶତାଂଶ ତାହେଲେ ଦୁଇ ଦଶମିକ ବିନ୍ଦୁ ହେବା ପାଞ୍ଚ ଦଶାଂଶ ଚାରି ଶତାଂଶ ସେଭଳି ଭାବରେ ଆଉ ଠିକ ଅଛି ତୁମେମାନେ କହିବ ଠିକ ସେଭଳି ତାପରେ ତଳକୁ ଦେଇଛି ସ୍ଥାନୀୟମାନ ସେ ତିନି ଦଶମିକ ଦୁଇ ପାଞ୍ଚରେ ର ସ୍ଥାନୀୟମାନ କେତେ ତିନି ର ସ୍ଥାନୀୟ ମାନ ତିନି ଏକ ବା ତିନି ଦୁଇ ର ସ୍ଥାନୀୟ ମାନ ଦୁଇ ଦଶାଂଶ ବା ଦୁଇ ଯୁକ୍ତ ଦଶ ପାଞ୍ଚ ର ସ୍ଥାନୀୟ ମାନ ପାଞ୍ଚ ଯୁକ୍ତ ଶହେ ଏକ ଆମେ ସାରଣ ମଧ୍ୟ କରିପାରିବା ତେଣୁକରି ଆମେ ଏହାପରେ ଦେଖିବା ଭଗ୍ନାଙ୍କରୁ ଦଶମିକି କିପରି ଭାବରେ ହେଉଛି ଆମେ ମଧ୍ୟ ବୁଝିବା
दशम का पूर्व भग्नांश रे परिणत कर देखिबा दुई दशम लक्ष्मी दुई जे रे दुई योता रहा तीन लक्ष्मी चारि चौतरी तीन योता दस दुई लक्ष्मी की पांच अक्षी योता दस तीन लक्ष्मी की दुई धन्यवाद।